ଦେଶକୁ ଫେରିବ କି ଦୁର୍ମୂଲ୍ୟ କୋହିନୂର? ମହାପ୍ରଭୁଙ୍କ ରତ୍ନ ସିଂହାସନରେ ପୁଣି ଝଟକିବ କି ଅମୂଲ୍ୟ ହୀରା? ବ୍ରିଟେନ୍ ମହାରାଣୀଙ୍କ ମୁକୁଟରୁ ଭାରତ ଫେରିବ କି କୋହିନୂର? କୋହିନୂର ଫେରାଇ ଆଣିବେ କି ଭାରତର ପୁଅ ଋଷି ସୁନକ୍? ପୁଣି କୋହିନୂର ଭାରତ ଫେରିବା ନେଇ ଚର୍ଚ୍ଚା। ଭାରତୀୟ ବଂଶୋଦ୍ଭବ ଋଷି ସୁନକ୍ ବ୍ରିଟେନ୍ ପ୍ରଧାନମନ୍ତ୍ରୀ ହେବା ପରେ କୋହିନୂର ଦେଶକୁ ଫେରିବା ନେଇ ଦାବି ଜୋର ଧରିଛି। ଜଣେ ସଚ୍ଚା ହିନ୍ଦୁ ଭାବେ ଜଗନ୍ନାଥ ପ୍ରେମୀଙ୍କ ବିଶ୍ୱାସକୁ ବିଚାରକୁ ନେଇପାରନ୍ତି ଋଷି? ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଜଗନ୍ନାଥ ପ୍ରେମୀଙ୍କ ଖୁସି ଫେରାଇବେ ତ ଋଷି? ତତ୍କାଳୀନ ପଞ୍ଜାବର ମହାରାଜା ରଞ୍ଜିତ ସିଂ ତାଙ୍କ କୌଳିକ ପଣ୍ଡାଙ୍କ ମାଧ୍ୟମରେ ବର୍ତ୍ତମାନ ବ୍ରିଟିଶ ହାତରେ ଥିବା କୋହିନୂର ହୀରାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିଥିଲେ। ତତ୍କାଳୀନ ଗଭର୍ଣ୍ଣର ଜେନେରାଲ ଭାରତରୁ ସେହି କୋହିନୂର ହୀରାକୁ ଲଣ୍ଡନ ନେଇଯାଇଥିଲେ। ସେହି ଦିନଠାରୁ ବ୍ରିଟିଶ ହେପାଜତରେ କୋହିନୂର ଫେରାଇ ଆଣିବା ପାଇଁ ଅନେକ ସଂଗଠନ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ସହ ସର୍ବୋଚ୍ଚ ଅଦାଲତର ମଧ୍ୟ ଆଶ୍ରୟ ନେଇଥିଲେ। ମାତ୍ର ଏ ପର୍ଯ୍ୟନ୍ତ ଫେରିପାରିନାହିଁ କୋହିନୂର। କିଛିଦିନ ତଳେ ବ୍ରିଟିଶ ରାଣୀଙ୍କ ମୃତ୍ୟୁ ପରେ ଆଉ ଏବେ ଋଷି ସୁନକ୍ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବା ପରେ କୋହିନୂର ଭାରତ ଫେରିବା ନେଇ ଚର୍ଚ୍ଚା ହେଉଛି। ବ୍ରିଟେନର ପ୍ରଧାନମନ୍ତ୍ରୀ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ ଋଷି ସୁନକ୍ ମହୋଦୟ। ତେଣୁ ବର୍ତ୍ତମାନ ଆମ ପାଇଁ ଆଉ ଏକ ଦୁର୍ଲଭ ମୁହୂର୍ତ୍ତ ଆସିଛି। ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା ଯଦି ଅଛି ତାହା ନିଶ୍ଚିତ ଭାବରେ ଫେରିଆସିବ। ତେବେ ବର୍ତ୍ତମାନ ଏ କ୍ଷେତ୍ରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିବା ଉଚିତ। ସେଠି ଋଷି ବସିଛନ୍ତି, ଆଉ ଜଣେ ବଂଶ ଭାରତୀୟ, ଜଣେ କଟ୍ଟର ହିନ୍ଦୁ। ସିଏ ଆମେ ଭାବୁଛୁ ଯେ ବର୍ତ୍ତମାନ ଆମର ଯେଉଁ ଆଶା ଓ ଆକାଂକ୍ଷା ଥିଲା ଯେ ବ୍ରିଟେନ ବର୍ତ୍ତମାନ ଆମକୁ ଦେଇଦେବ ବୋଲି କହିନୁ, ତାହା ପୂରଣ ହେବ ବୋଲି ଆମେ ବିଶ୍ୱାସ କରୁଛୁ। କୋହିନୂର ଫେରାଇ ଆଣିବା ପାଇଁ ଗତ 7 ବର୍ଷ ତଳେ ଜଗନ୍ନାଥ ସଂସ୍କୃତି ଗବେଷକ ସୂର୍ଯ୍ୟ ନାରାୟଣ ରଥ ଶର୍ମା ସୁପ୍ରିମକୋର୍ଟରେ ପିଟିସନ ଦାୟର କରିଥିଲେ। କେବଳ ସେତିକି ନୁହେଁ, ଏନେଇ ମଧ୍ୟ ଶ୍ରୀଜଗନ୍ନାଥ ସେନା ଆନ୍ଦୋଳନ କରିବା ସହ କୋହିନୂର ହୀରା ଫେରାଇ ଦେବା ପାଇଁ ବ୍ରିଟିଶ ରାଣୀଙ୍କୁ ଚିଠି କରିଥିଲେ। ଗତବର୍ଷ ରାଣୀ ଜଗନ୍ନାଥ ସେନାକୁ ଚିଠିର ଉତ୍ତର ଦେବା ପରେ କୋହିନୂର ହୀରା ଫେରିବା ନେଇ ଆଶା ଉଜ୍ଜୀବିତ ହୋଇଥିଲା। ମାତ୍ର ତାହା ଚିଠିରେ ହିଁ ସୀମିତ ରହିଗଲା। କୋହିନୂର ଫେରିବା ନେଇ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ସେବାୟତ। ଦାନ ଯାହା ଦିଆ ହୋଇଗଲା ସିଏ ରହିଲା ତାଙ୍କ, ତେଣୁ ପରବର୍ତ୍ତୀ ସମାଜ କାଳ ସାମାଜିକ ଅର୍ଥନୈତିକ ବ୍ୟବସ୍ଥାବଳୀରେ କୌଣସି ସମୟ କାଳଚକ୍ରରେ ତାହା ଫେରିଯାଇଛି। ତେଣୁ ଆମେ ବିନମ୍ର ନିବେଦନ କରୁଛୁ କେନ୍ଦ୍ର ସରକାରଙ୍କୁ, ଆମର ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ, ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ, ଯେଉଁମାନେ କି ଆ ଦିଗରେ ସଚେତନ ରହି ତାକୁ କେମିତି ଫେରାଇ ଆଣିବା ପାଇଁ ବିଭିନ୍ନ ସ୍ତରର ସଂଗଠନ ମଧ୍ୟ ଦିଲ୍ଲୀ ପର୍ଯ୍ୟନ୍ତ ଗଲେଣି ବା ବ୍ରିଟିଶ ହାଇକମିଶନଙ୍କ ପର୍ଯ୍ୟନ୍ତ ମଧ୍ୟ ଗଲେଣି। ତେଣୁ ଏହି ପ୍ରକାର ପ୍ରକ୍ରିୟା ହେଲେ ପ୍ରଭୁଙ୍କର କୃପା ଥିଲେ ଫେରିଆସିବ। ଇଂଲଣ୍ଡ ଯେଉଁ ସାରା ଜଗତକୁ ଶାସନ କରୁଥିଲା ତାଙ୍କ ଜିନିଷମାନ ଫେରଉଛି। ବର୍ତ୍ତମାନ ସିଏ ଗ୍ରୀସ୍ର ଜିନିଷ ଏବଂ ରଷିଆର ଜିନିଷ, ଜର୍ମାନ ଜିନିଷ ସବୁ ଫେରସ୍ତ କରୁଛନ୍ତି, ଭାରତର ଜିନିଷ ମଧ୍ୟ ଫେରସ୍ତ କରିବେ। ରାଜା ରଞ୍ଜିତ ସିଂହର ନାବାଳକ ପୁତ୍ର ଦିଲୀପ ସିଂହଙ୍କୁ ଯେଉଁ 12 ବର୍ଷ ହୋଇଥିଲା ତାଙ୍କୁ ଲର୍ଡ଼ ଡେଲହାଉସି ଇଂଲଣ୍ଡ ନେଇଯାଇକରି ଛଳନାରେ ଚୋରି କରି କୋହିନୂରଟାକୁ ରାଣୀକି ଦେଇଦେଇଥିଲେ, ତତ୍କାଳୀନ ରାଣୀ ଭିକ୍ଟୋରିଆଙ୍କୁ, ଯାହାଫଳରେ ତାଙ୍କୁ ପୁରସ୍କାର ସ୍ୱରୂପ ଲର୍ଡ଼ ଡେଲହାଉସିଙ୍କୁ ଦ୍ୱିତୀୟବାର ଭାରତର ଗଭର୍ଣ୍ଣର ଜେନେରାଲ କରାଯାଇଥିଲା। କୋହିନୂର ହୀରା ଶ୍ରୀଜଗନ୍ନାଥଙ୍କୁ ଦାନ ଦିଆଯାଇଥିବାରୁ ଏହାକୁ ଶ୍ରୀମନ୍ଦିରକୁ ଫେରାଇ ଆଣିବାର ଆବଶ୍ୟକତା ରହିଛି। ଇତିହାସ କହେ 1849 ମସିହାରୁ ବ୍ରିଟିଶ ହାତକୁ ଯାଇଛି କୋହିନୂର। ଭାରତ ପୁଅ ବ୍ରିଟେନ ପ୍ରଧାନମନ୍ତ୍ରୀ ହେବା ପରେ ଦୁର୍ମୂଲ୍ୟ ହୀରା ଫେରିବା ଦାବିକୁ ଆହୁରି ବଳ ମିଳିଛି। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସଞ୍ଜୀବ ଓ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।